ଦ୍ୱୈତ ନଗରୀର ଜନସାଧାରଣଙ୍କୁ କମିଶନରେଟ୍ ପୋଲିସର 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବିଗତ ବର୍ଷ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ପାଇଁ କମିଶନରେଟ୍ ପୋଲିସ ଅତି ଉଚ୍ଚକୋଟୀର ସେବା ନିଶ୍ଚିତ ଭାବରେ ଦ୍ୱୈତନଗରୀର ଜନସାଧାରଣଙ୍କୁ ଦେଇଥିଲା। ବାଧାବିଘ୍ନ ତ ଥାଏ, କିନ୍ତୁ ତା ସତ୍ତ୍ୱେ ଅପରାଧଟିଏ ହେଉ, ସେ ଜଘନ୍ୟ ଅପରାଧ ହେଉ ବା ସମ୍ବେଦନଶୀଳ ଅପରାଧ ହେଉ, ସବୁବେଳେ କମିଶନରେଟ୍ ପୋଲିସ ଆପ୍ରାଣ ଉଦ୍ୟମ କରିଛି ସେ ଅପରାଧଟିକୁ କେମିତି ତା'ର ଗୁତ୍ଥିକୁ ମାନେ ସୁଝେଇ ପାରିବ, ଆଉ ତା ସାଙ୍ଗେ ସାଙ୍ଗେ ଯେଉଁଠି ଅପରାଧକୁ ପ୍ରିଭେନ୍ସନ୍ କରାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏ ପ୍ରଚେଷ୍ଟା ଏଇ 2023 ବର୍ଷ ପାଇଁ ବି ନିଶ୍ଚିତ ଭାବରେ ଜାରି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 2023 ବର୍ଷ ଆମେ ଆଶା କରିବୁ ଆମ ପାଇଁ ଅତି ଉଚ୍ଚକୋଟୀର ହେଉ, ମଙ୍ଗଳମୟ ହେଉ, କିନ୍ତୁ ସେ ବର୍ଷରେ କିଛି ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ନିଶ୍ଚୟ ରହିବ। ଏଇଟା ପୋଲିସ ବିଭାଗ ପାଇଁ ସବୁବେଳେ ଥାଏ ଆଉ ନିଶ୍ଚିତ ରହିବ ମଧ୍ୟ। ପ୍ରଥମ ଚ୍ୟାଲେଞ୍ଜ ହେଲା ଯେ ଆମର ରାଜ୍ୟ ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରୁଛି। ରାଜ୍ୟ ଆଉ ବିଶେଷ କରି ଭୁବନେଶ୍ୱର ଆଉ ରାଉରକେଲା ପାଇଁ ଏହା ଅତ୍ୟନ୍ତ ସୌଭାଗ୍ୟର ବିଷୟ। ତେଣୁ ଏଇ ଯେଉଁ ୱାର୍ଲଡ କପ୍ ହକି କେମିତି ଶୃଙ୍ଖଳାର ସହିତ ହେବ, ଯେଉଁମାନେ ଏଠିକି ଆସିବେ ସେ ଖେଳାଳି ହୁଅନ୍ତୁ ଦର୍ଶକ ହୁଅନ୍ତୁ, କେମିତି ଏ ସୁରକ୍ଷିତ ଭୁବନେଶ୍ୱର କଟକ ଦ୍ୱୈତ ନଗରୀର ଭାବାବେଗ ନେଇ ସେମାନେ ଏଠୁ ଫେରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ। ଆଉ ସେ ବ୍ୟବସ୍ଥା ଆରମ୍ଭ ହୋଇଛି ଉଭୟ ଡିସିପିଙ୍କ ଦ୍ୱାରା, ଆପଣମାନେ ଜାଣିଛନ୍ତି 11 ତାରିଖରେ ଏଇ ଯେଉଁ ୱାର୍ଲଡ କପ୍ ବିଶ୍ୱକପ୍ର ଯେଉଁ ଇନାଗୁରେସନ୍ ସେରିମୋନି କଟକ ବାରବାଟୀ ଷ୍ଟାଡିୟମରେ ହେବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଉରକେଲାରେ ଆଉ ଭୁବନେଶ୍ୱରରେ ଖେଳ ହେବ। ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ସେଥିପାଇଁ କମିଶନରେଟ୍ ପୋଲିସ ପୁରା ବଦ୍ଧପରିକର ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ବିଗତ 2 ବର୍ଷ ଧରି ଆମର ଗୋଟେ ବଡ଼ ଫୋକସ୍ ରହିଛି, କେମିତି ଭୁବନେଶ୍ୱରରୁ ସେ ଧଳା ଜହରର ଆତଙ୍କକୁ କମାଇ ପାରିବୁ। ଯଦି ଆପଣ ଦେଖିବେ 2021ରେ ଆମେ ରେକର୍ଡ ପରିମାଣର ଧଳା ଜହର ସିଜ୍ କରିଥିଲୁ, କେସ୍ ବି କରିଥିଲୁ। ସେଇ ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡ଼ର ନାମକ ଅପରେସନ୍ ଭୁବନେଶ୍ୱର କଟକରେ 2022 ବି ଆମେ ଜାରି ରଖିଥିଲୁ। ଆଉ ଯଦି ଆପଣ ଦେଖିବେ ନମ୍ବର ଅଫ୍ କେସେସ୍ କେତେ ହେଇଛି, ଏଇଟା ରେକର୍ଡ ସଂଖ୍ୟକ କେସେସ୍ ହେଇଛି, ଏବଂ ରେକର୍ଡ ସଂଖ୍ୟକ ଅପରାଧୀ ବା ଯେଉଁ ଟ୍ରେଡର୍ ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ଏ ଡ୍ରାଇଭ୍ ଆଗାମୀ 2023 ପାଇଁ ଆହୁରି କଡ଼ାକଡ଼ି କରିବୁ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତୃତୀୟ କଥା ହେଲା ଯେ ବିଶେଷ କରି କୋଭିଡ୍ ପରବର୍ତ୍ତୀ ସମୟରେ ଭୁବନେଶ୍ୱର କଟକ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ସାଇବର କ୍ରାଇମ୍। ଆମେ ପ୍ରତି ମାସରେ ଯେଉଁ ପରଫର୍ମାନ୍ସ ଆମେ ଦେଉ, ପରଫର୍ମାନ୍ସ ଦେଖିଲେ ନିଶ୍ଚିତ ଭାବରେ ଆପଣ କହିବେ ପରଫର୍ମାନ୍ସ ମାନେ ଯଥେଷ୍ଟ ଆଶାରୁ କମ୍, କିନ୍ତୁ ଏଥିପାଇଁ ଯେଉଁ ପ୍ରଚେଷ୍ଟା କରିବା କଥା ସେ ପ୍ରଚେଷ୍ଟାକୁ ଆହୁରି ବଳବତ୍ତର କରିବୁ ଆମେ 2023 ପାଇଁ। ଆପଣମାନେ ଜାଣିଛନ୍ତି ଆମେ ବିଗତ କିଛି ଦିନ ଧରି ଆଉଟରିଚ୍ ପ୍ରୋଗ୍ରାମ ସ୍କୁଲ କଲେଜରେ ଆରମ୍ଭ କରିଛୁ। ଆମର ଦୃଢ଼ ବିଶ୍ୱାସ, ସଚେତନତା ଯେତେ ସୃଷ୍ଟି କରିବେ ଆମର କ୍ରାଇମ୍ ସେତେ କମିବ। ଆଉ ଦ୍ୱିତୀୟ କଥା ହେଲା କେମିତି ଆମେ ଅପଗ୍ରେଡେସନ୍ କରିବୁ ଆମର ଯେଉଁ ଷ୍ଟ୍ରେଙ୍ଗଥ୍ ଅଛି, ତା ପାଇଁ ମଧ୍ୟ ଆମର ପ୍ରଚେଷ୍ଟା ଚାଲିଛି। ସାଇବର କ୍ରାଇମ୍ ଆମର ତୃତୀୟ ମୁଖ୍ୟ ଫୋକସ୍ ରହିବ। ଏଇ ବିଷୟରେ ବିଶେଷ କରି ଯେଉଁ ସାଇବର ଫୋରେନ୍ସିକ୍ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରିଛୁ। ଆମେ ଅତି ଶୀଘ୍ର କିଛି ଏ ବାବଦରେ ଆଧୁନିକ ଉପକରଣ ପାଇବୁ, ସେଇଟା ନିଶ୍ଚିତ ଭାବରେ ଆମକୁ ସହାୟତା କରିବ। ଆପଣ ଜାଣିଛନ୍ତି ଯେ ଯେଉଁ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ କମିଶନରେଟ୍ର ସେଇଟାକୁ ଆମେ କାର୍ଯ୍ୟକାରୀ କରିବା ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ତା'ର ସୁଫଳ କେମିତି ଆଗାମୀ ବର୍ଷ ମିଳିବ ସେଥିପାଇଁ ଆମର ପ୍ରଚେଷ୍ଟା ରହିବ। ଟ୍ରାଫିକ୍ ଗୋଟେ ବହୁତ ବଡ଼ ସମସ୍ୟା ବୋଲି ଆପଣମାନେ ସମସ୍ତେ ଭାବୁଛନ୍ତି, ଆମେ ବି ମାନୁଛୁ। ତା'ର କାରଣ ହେଲା, ଆପଣ ଯଦି ଭୁବନେଶ୍ୱର ସହରର ଅଭିବୃଦ୍ଧି ଦେଖିବେ, ବିଗତ 10 ବର୍ଷର ଅଭିବୃଦ୍ଧି ମାନେ ଅଭୂତପୂର୍ବ ଅଭିବୃଦ୍ଧି ହେଇଛି। ସେ ଯାନ ସଂଖ୍ୟା ହେଉ ବା ଯେଉଁଭଳି ଆମର ସେଟଲମେଣ୍ଟ ବଢ଼ିଛି ଭୁବନେଶ୍ୱରର ଚତୁର୍ଦିଗରେ, ହୁଏତ ସେଇ ଅନୁପାତରେ ଆମର ଯେଉଁ ରିସୋର୍ସେସ୍ ଟିକେ କମ୍ ରହୁଛି, କିନ୍ତୁ ଟେକ୍ନୋଲୋଜି ସହାୟତାରେ କେମିତି ଆମେ ଟ୍ରାଫିକ୍ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ୍ କରିବୁ ସେଇଟା ଗୋଟେ ଆମର ବଡ଼ ଅବଜେକ୍ଟିଭ୍ ରହିବ 2023 ପାଇଁ।
सीसीटीवी सिस्टम को केमती आवरी अपग्रेड करा जाई पारिबो सेतिपई हमर प्रचेष्टा जारी रहीची एनफोर्समेंट आउ विशेष करी एजुकेशन ए दीटा उपरे हमर 2023 फोकस वर्ष हबो सेतरे तेले मात्र संदेह नाही। गोटे बड़ समस्या साधारणतः सहरांचल ले थाए ताकु आमे कहितौ स्ट्रीट क्राइम। आपण जदि देखिबे स्नाचिंग रबरी एटा गोटे एमती अपराध जोटा जनसाधारण को सीधा अफेक्ट करता है किए मोबाइल टेभिड़ी ने किए चेन टेभिड़ी ने तेणु आमर सब फोकस रही केमी कमे पार द्वितीय कथा है केमती से केस को डिटेक्ट करवा मु छोटिया उदाहरणटे देवी 2022 प्राय 2627 मोबाइल आम रिटर्न करूँ मोबाइल रिटर्न मेला मध्यम आम उभय डीसीपी कर संख्या ताठ जथेष अधिक यहाँ केवल ये आम स्ट्रीट क्राइम को आम फोकस एरिया भितर रखीचु ए फोकस बलवत्तर रमें जो आवश्यकता रही आम अपराधी मान विरुद्ध केमती जो आम को प्रिभेन्टिव कार्यानुष्ठान से एक्सटर्नमेंटे हो से एनएसएटे हो आईन रारा हिसाब से कमी अटक करूँ से प्रचेषा जारी रही बस्ती को चल गोटे कार्यक्रम जो ड्रग डी एडिक्शन गोटे कार्यक्रम आम 2021 आरंभ करूँ से कार्यक्रम बस्ती को चल जारी रही आम चेष्टा करमती जो बंधुत्वपूर्ण परिवेश सृष्टि करी बस्ती को अपराध बस्ती में कमेवा चेष्टा करने को से प्रचेषा आमर जारी रतीत आम स्कूल कॉलेजेस रे आउटरीच प्रोग्राम बहुत मात्रा रे करिचु विशेष करी साइबर अवेयरनेस प्रोग्राम हो ट्राफिक अवेयरनेस प्रोग्राम हो आमर ड्रग्स बा सब्सटेंस अब्यूज अगेंस्ट रे प्रोग्राम हो छोटिया कथाटे से सुइसाइड विरोध रे गोटे कर्मशाला हो ए सबू आम जारी रखिचु आ वर्ष तक आहुरी जोरदार करिवु सेतिपई कमिशनरेट पुलिस तरफ रु प्रचेष्टा रहिबो। सीनियर सिटीजन और वल्नरेबल सिस्टम जो अच्छा सेक्शन लाइक वुमेन एंड चिल्ड्रेन तांको प्रति आमर संवेदनशीलता जमी माननीय मुख्यमंत्री सब बेले निर्देश थाए आम केमी आहरी भल भाव कार्यकारी करूँ से आम प्रचेषा जारी रशेषकर सीनियर सिटीजन सुरक्षा प्रति ध्यान दिजिव जो वल्नरेबल विकर सेक्शन अच्छी भी निश्चित भाव में आम ध्यान रोत समय आमको पचरा जाए जे से एसपीओ गर्ल्स कौन है आपण मानक जनवाक चाहिए आम जमी स्पेशल पुलिस अफिसर गर्ल्स सिस्टम चली सी भी जारी रही अनेक कार्यक्रम आम निश्चित भाव आगामी दिन में भी करूँ कि सब बड़ कथा है जनसाधारण विशेषकर प्रेस मीडिया बंधुगण ए सहायता आपण मान अकुंठ सहायता विगत दुई वर्ष धरी जेबेठ मुझे अच्छी मुझे देखी लक्ष्य कर सहायतार हाथ मानने आप निश्चय आमको बढ़े से दृढ़ विश्वास मोर रही द्वैतनगर जनसाधारण अकुंठ सहयोग बल आम निश्चित भाव में ये द्वैतनगरी को आहरी सरस सुंदर और सुरक्षित करने से 2023 आम अंगीकारबद्ध। धन्यवाद।